ଜିଲ୍ଲା ପରିଦର୍ଶକଙ୍କ ଭୁଲ ରିପୋର୍ଟ ଯୋଗୁଁ ଧାନ ବିକ୍ରି କରିବାରୁ ବଞ୍ଚିତ ଚାଷୀ, ତରବା ତହସିଲଦାରଙ୍କ ଦ୍ୱାରସ୍ଥ। ପ୍ରାପ୍ତ ସୂଚନା ମୁତାବକ ବଡ଼ଭୂଇଁର ରାଜସ୍ୱ ନିରୀକ୍ଷକଙ୍କ ଅଧୀନସ୍ଥ ପାଣ୍ଡକିମାଲ ନିବାସୀ ଭୁବନେଶ୍ୱର ସାହୁ ତାଙ୍କର କଟାପାଲି ପଞ୍ଚାୟତର ଚିରଗୁଣ ମୁହାଣ ମୌଜା ଖାତା ନମ୍ବର 70ରେ ଥିବା 5 ଏକର 190 ଡିସମିଲ ଏବଂ ପଣ୍ଡକିମାଲ ମୌଜା ଖାତା ନମ୍ବର 2667 ଓ 57ରେ ଥିବା 1 ଏକର 200 ଡିସମିଲ ଜମିରେ ଚଳିତ ରବିରେ ଧାନ ଚାଷ କରିଥିଲେ। ଏହି ଧାନ ମଣ୍ଡିରେ ବିକ୍ରୟ ପାଇଁ ଟୋକନ ଆବଶ୍ୟକତା ରହିଥିବା ବେଳେ କେବଳ ପଣ୍ଡକିମାଲ ଜମିର ଧାନ ବିକ୍ରୟ କରିବା ପାଇଁ ଟୋକନ ପ୍ରଦାନ କରାଯାଇଛି। ହେଲେ ଚିରଗୁଣ ମୁହାଣ ଜମିର ଧାନ ବିକ୍ରୟ ପାଇଁ ଟୋକନ ନ ମିଳିବାରୁ ଭୁବନେଶ୍ୱର ପ୍ୟାକ୍ସରେ ଯାଇ ପଚାରିବାରୁ ଉକ୍ତ ଜମିରେ ଚାଷ ହୋଇନଥିବା କ୍ଷେତ୍ର ପରିଦର୍ଶକ ରିପୋର୍ଟ ଦେଇଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ସେ ତରବା ତହସିଲଦାର କୀର୍ତ୍ତିଚନ୍ଦ୍ର ପ୍ରଧାନଙ୍କୁ ଏହାର ତଦନ୍ତ କରି ଟୋକନ ଯୋଗାଇ ଦେବାକୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଲା ପରେ ଏହାର ଅନୁସନ୍ଧାନ କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ତହସିଲଦାର କହିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆଜ୍ଞା, ମୁଇଁ ହଉଛେ ଗୋଟେ ଚାଷୀ ପଙ୍କିମାଲର ବଡ଼ଭୈର ପ୍ୟାକ୍ସରେ ମୋର ଧାନ ବିକ୍ରି ହେସି। ମୁଇଁ ଟୋକନ ଲାଗି 2 ଖଣ୍ଡ ଗାଁର ଆପ୍ଲାଏ କରିଥିଲି, ସେଥିରେ ମୁଇଁ 6 ଏକର 390 ଡିସିମିଲ ଆପ୍ଲାଏ କରିଥିଲି, କିନ୍ତୁ 2 ଖଣ୍ଡ ମୌଜାର। ବାକି ଆମର 2.5 ମାସ ଯେନ୍ ଯାଇଥିଲେ ସେ କେତେବେଳେ ଯାଇଥିଲେ ମୁଇଁ ଜାଣିନି ପାରି। ପଙ୍କିମାଲ 1 ଏକର 200 ଜମି ମୋର ଟୋକନ ଆସିଛି, ବାକି 5 ଏକର 190 ପୁରା କଟିଯାଇଛେ ଚିରଗୁଣ ମୁହାଣଟା। ହେଲେ ସେଥିର୍ଲାଗି ମୁଇଁ ଯେତେବେଳେ ଇନକ୍ୱାରି କଲି, 2.5 ମାସ କହିଲେ ଯେ ମୁଇଁ ଭୁଲରେ କାଟିଦେଇଛେ, ଆରୁ ଆମେ ତହସିଲଦାରକେ ତୁମେ ଆପ୍ଲାଏ କର ବୋଲି ଆଜି ମୁଇଁ ସେଥିର୍ଲାଗି ତହସିଲଦାର ଆଜ୍ଞାଙ୍କୁ ଆପ୍ଲାଏ କରା ହେଇଛେ। ଆର୍ ସେଥିରେ ମୁଇଁ ଯଦି ମୁଇଁ ଧାନ ବିକି ପାରିଲି ମୋର ନାଁରେ ଟୋକନ ଆସିଲା ବେଲେ ମୁଇଁ ମୋର କୁଟୁମ୍ବ ପୁରି ପୋଷଣ କରିପାରେ। ଆମର ଜଣେ ଚାଷୀ ପଣ୍କିମାଲର ଯାହାକି ଆମର ବଡ଼ଘର ଫ୍ୟାକ୍ସରେ ରହୁଛେ, ତାହାକୁ ମୁଇଁ 28 ତାରିଖ ସେ ମୋତେ ଭେଟିଲେ ଆଉ କହିଲେ ଯେ ତାଙ୍କର ଜମି 6 ଏକର 390 1 ଏକର 200 ଡିସମିଲର ଧାନ ଟୋକନ ବାହାରିଛେ, ବାକି 5 ଏକର 190 ଟୋକନ ନାଇଁ ବାହାରି। ଇତାର ଲାଗି ତାମାନେ ଆମର ପ୍ରଶାସନର ଯେନ୍ ଅବହେଳା ଯୋଗୁଁ ତାଙ୍କର ଯେନ୍ ଟୋକନ ନାଇଁ ବାହାରିଲା, ସେଥିର୍ଲାଗି କିଏ ଦାୟୀ ହେ? ଆଉ ଇ ଯେନ୍ ଜଜମାନଙ୍କର ଧାନ ବିକି ନାଇଁ ପାରିଲେ, ତାଙ୍କର ଯେନ୍ ପରିବାର ପରିପୋଷଣ କରବାର କଥା, ଇଏ କେନ୍ତାକେ ପରିପୋଷଣ କରିବେ? ଆର 1000 ଟଙ୍କାରେ ବିକିଲେ ଏଇଟା ହେଇପାରବା କେଁ? ଧାନ ବର୍ତ୍ତମାନ ଯେନ୍ ହିସାବରେ ଚାଲିଛେ, ଆମର ବ୍ଲାକ୍ ମାର୍କେଟ ଦଲାଲ ମାନେ ଯେନ୍ଟା ଘିନୁଛନ୍ 1000 1200 ଏନ୍ତା ଘିନୁଛନ୍, ସେ କେନ୍ତାରେ ବିକିବା? ଆର ପରିପୋଷଣ କେନ୍ତାକେ କରବା ତାର ପରିବାରକେ? ଆର ଯଦି ଇତାର ଉପରେ କୌଣସି ପ୍ରକାର ସଲ୍ୟୁସନ୍ ଜଲ୍ଦି ନାଇଁ କରାଯାଏ ବୋଲେ ଆମେ ଆମର ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାବାର ଲାଗି ବାଧ୍ୟ ହେମୁ।